ହେଇଗଲା ପରେ ଖାଇବା। ଖାଦ୍ୟ ଆଣିକି ଉଠି ସକାଳୁ ସକାଳୁ ଆଜି କ'ଣ ହବ ରୋଷେଇ। ଆକ୍ଚୁଆଲି ଆଜି ଟିକେ ବିରିୟାନୀ କରିବାର ଥିଲା। ଚିକେନ ବିରିୟାନୀ ତ ସବୁବେଳେ ଖିଆ ହେଉଛି, ଆଜି ଟିକେ ଇଚ୍ଛା ହେଲା ଚିଙ୍ଗୁଡ଼ି ବିରିୟାନୀ କରିବା। ପଳେଇ ଆସିଲି ସକାଳୁ ସକାଳୁ। ଦେହ ହାତ ସକାଳୁ ମାନେ ଅଲଗା ପ୍ରକାର ଥରୁଛି। ଲୋକ ବୋଧେ ଅଧେ ଉଠି ନାହାନ୍ତି। ମୁଁ ଯାଉଛି ଆଣିବାକୁ ଚିଙ୍ଗୁଡ଼ି। ଚାଲନ୍ତୁ ଦେଖିବା କ'ଣ ଚିଙ୍ଗୁଡ଼ି ଅଛି। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଚିଙ୍ଗୁଡ଼ି ପାଖରେ, ମାନେ ମାଛ ମାର୍କେଟରେ। ବେଶୀ ଭିଡ଼ ତ ନାହାନ୍ତି, ଲୋକ ହିଁ ଆସିନାହାନ୍ତି। ଦେଖିବା କ'ଣ କ'ଣ ଅଛି। ଫାଇନାଲି ମୁଁ ଏବେ ମାଛ ମାର୍କେଟରେ, ଏଠି ବହୁତ ସାରା ଭେରାଇଟିର ଚିଙ୍ଗୁଡ଼ି ଗଦା ହେଇଛି। ମୁଁ ନେବି ଆ ଭିତରୁ କେଉଁଟା। ଏ ଚିଙ୍ଗୁଡ଼ି କେତେ ଅଛି? ଏ ଚିଙ୍ଗୁଡ଼ି କେତେ? 400 ଟଙ୍କା ଚିଙ୍ଗୁଡ଼ି। ଇଏ ବୋଧେ 1000 ଟଙ୍କା ହେଇଥିବ। ଚିଙ୍ଗୁଡ଼ି କିଣୁ କିଣୁ ନଜର ପଡ଼ିଲା ଜଣେ ମଉସା ସକାଳୁ ସକାଳୁ ପୁରା ନାଲି ପାଣି ପକେଇ ଦେଇକି ଡ୍ୟାନ୍ସ କରୁଛନ୍ତି। ୱାହ, ମଉସାଙ୍କର ଚାଲି ପୁରା ତ ମଲ୍ଲି ଫୁଲିଆ ଚାଲି ଆଉ। ଓ ମାଇ ଗଡ୍। ଆମର ଚିଙ୍ଗୁଡ଼ି ଓଜନ ହେଇଗଲା, ବଛା ହବ। ଚିଙ୍ଗୁଡ଼ି ଧୁଆ ହେଇଗଲା ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଦବା, ଗୋଳେଇଦବା, ରଖିଦବା। ତାପରେ କ'ଣ ହବ? ଓ ମାଇ ଗଡ୍, ଖାଲି ୱେଟ୍ କରନ୍ତୁ। ସେପଟେ ଚିଙ୍ଗୁଡ଼ି ଧୋଇବା ଭିତରେ ୱାଇଫ୍ ଏପଟେ ତେଲ ଗରମ କରିକି ପିଆଜ ପକେଇ ସାରିଲେଣି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ୱେଟ୍ କରିବା। ତାपर ପ୍ରୋସେସ୍ ଆରମ୍ଭ କରିବା। ରସୁଣ, ଅଦା, ଲଙ୍କା ମିଶେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିଙ୍ଗୁଡ଼ି ଭଜା ଡନ୍। ତାପରେ ଆଉ ଟିକେ ତେଲ ଗରମ କରିକି ତେଜପତ୍ର, ଟିକେ ଗୋଟା ମସଲା ପକେଇ ଭାଜି ଦେଇକି ତାପରେ ପିଆଜ ପକେଇଦବା। ଏବେ ମୋ ରୋଷେଇ ଓଭର, ମ୍ୟାଡ଼ାମଙ୍କ ରୋଷେଇ ଷ୍ଟାର୍ଟ। ମୁଁ ଚାଲି ଘର କାମ କରିବାକୁ। ପାଣି ଆମର ଫୁଟି ଆସିଲାଣି। ବାବୁଙ୍କର ଘରଳା ଚାଲିଲା। ପାଣି ବର୍ତ୍ତମାନ ଫୁଟିଗଲାଣି। ଏବେ ଚାଉଳ ପକେଇବା। ସମୟ ପ୍ରାୟ 8:30 ହେଲାଣି। ମୁଁ କେତେବେଳେ ଅଫିସ୍ ଯିବି। ପ୍ରାୟ ହେଇ ଆସିଲାଣି। ଏଥିରେ ଆମେ ଆଡ଼୍ କରିବା ସବୁ ପରିବା ମସଲା। ବିଲାତି ଆଗ ପକାଇବା। ମୁଁ ସବୁବେଳେ ପିଆଜ ଭାଜି ସାରିଲା ପରେ ବିଲାତିଟାକୁ ଆଡ଼୍ କରିଦିଏ ଆଇଁଷ ତିଆରି କଲାବେଳେ। ଏବେ ଚାଉଳକୁ ପକାଇବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟିବା। ଆକ୍ଚୁଆଲି ମୋତେ ଏରା ଆସେନି, ମୁଁ ରୋଷେଇ କରେନି।
प्राय टाइम हजबैंड रोषे करती मु सादा भल करे जेहेतु आज नॉनवेज और हजबैंड भी काम अच्छी तो मुझे करदे आ मसला धनिया पत्र टे कषिले धनिया पत्रर बास्नाटा मसलू बाहर भात को देखीदबा ହେଇନି आउ हम ହେଲା शीत दिन को दिन छोट एत तरतर भितर एत सब बन कि ऑफिस गला को लेट मसला एमती हो सारा पर लास्ट को लुण पकेबा कस्तूरी मेथी टी पकईदबा लास्ट होगानी से कषा हम तापर चुंगुड़ी तो हेला रेडी पर ये कौन गोटे रेडी हम धनिया पुदीना पियाज काकुड़ी कुछ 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 गोटा पकाउछु ता भीतर चकड़ा हम लुण कड़ा लुण पकेले ता स्वाद और भल लगे तापरे दही कषा रेडी एपटे राइस भी रेडी खाली मिसिबा बाकी एबे ता ऊपर टिके पियाज भजा होकर रखा ताको पड़ला टिके धनिया पत्र पकेदबा टिके पुदीना पत्र पकेदबा ता ऊपरे राइस टिके पकेदबा हे गला परे खाइबा छाड़ दियो आनिकी आनिकी छाड़ी दियो दहीबरा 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 एपटे बिरियानी पे कचुम्बर रेडी सेपटे बिरियानी रेडी अबे फाइनल टेस्ट करवा समय आसीगला कस्टमर टेस्ट करिया देखा मैडम गार्निशिंग बड़ी बहुत बढ़िया कर देखो चिंगुड़ी आलू कंचा लंका पियाज धनिया पुदीना पत्र सब पड़ी देखा टेस्ट कौन है awesome awesome देखो चिंगुड़ी पीस